ମୋ ନାମ ହେଲା ନାରାୟଣ ମୁର୍ମୁ। ମୁଁ ଆଦିବାସୀ ସେଙ୍ଗେଲ ଅଭିଯାନର ବାରିପଦା ଜୋନାଲ ସଭାପତି ଭାବରେ ମୁଁ କାମ କରୁଅଛି ଆମର ବାରିପଦା ଜୋନ୍ରେ। ଏବଂ ଆଜି ଆମର ଯେଉଁ ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ଯେଉଁ ପର୍ସି ଜିତକାରିଆ ଦିଶମ ଗମକେ ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ଯେଉଁ ପାଞ୍ଚଟି ପ୍ରଦେଶ କହିଲେ ଆମର ବିହାର, ବେଙ୍ଗଲ, ଓଡ଼ିଶା, ଆସାମ, ଝାଡ଼ଖଣ୍ଡରେ ଆଜି ଆମର ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ପୁତଳା ଦାହ କରାଗଲା ପାଞ୍ଚଟି ରାଜ୍ୟରେ। ଏବଂ ସେହି ମୁତାବକ ଆମର ଯେଉଁ ମୟୂରଭଞ୍ଜ ଜିଲ୍ଲାର ଆମର ଯେଉଁ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ମଧ୍ୟ ଆମେ ଏଠି ଝାଡ଼ଖଣ୍ଡ ସରକାର ହେମନ୍ତ ସୋରେନଙ୍କର ଆମେ କୁଶପୁତଳିକା ଦାହ କଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଆମର ବିଗତ ବର୍ଷ ଧରି ଆମର ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ଆନ୍ଦୋଳନ ପର୍ସି ଜିତକାରିଆ ଦିଶମ ଗମକେ ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ ଚାଲିକିରି ଯେଉଁ ଆମର 22 ଡିସେମ୍ବର 2003ରେ ଯେଉଁ ସାନ୍ତାଳୀ ଭାଷାକୁ ଯେଉଁ ଅଷ୍ଟମ ଅନୁସୂଚୀରେ ସାମିଲ କରାଗଲା, ତାପରେ ବର୍ତ୍ତମାନ ଯେଉଁ 17 ବର୍ଷ ହେବାକୁ ଯାଉଛି, ହେଲେ ବି ଆଜି ସୁଦ୍ଧା ଯେଉଁ ଝାଡ଼ଖଣ୍ଡ ରାଜ୍ୟରେ ଆମର ସାନ୍ତାଳୀ ଭାଷା ଯେଉଁ ମାନ୍ୟତା ପାଇପାରୁନାହିଁ ମାତୃଭାଷା ରୂପରେ। ତେଣୁକରି ଆଜି ଯେଉଁ ଆମର 21 ଫେବୃଆରୀ ଯେଉଁ 2020 ଯେଉଁ ଆଜି ହେଉଛି ଆମର ଯେଉଁ ଅନ୍ତରାଷ୍ଟ୍ରୀୟ ମାତୃଭାଷା ଦିବସରେ ସେଇ ଆମର ଆଦିବାସୀ ସାନ୍ତାଳୀ ଭାଷା ବିରୋଧୀ ହେମନ୍ତ ସୋରେନଙ୍କର କୁଶପୁତଳିକା ଦାହ କଲୁ। ଏବଂ ଏଇ ସାନ୍ତାଳୀ ଭାଷା ଯେଉଁ ମାତୃଭାଷା 345 ରୂପରେ ଯେଉଁ ଆମର ପ୍ରଥମ ରାଜଭାଷା ମାନ୍ୟତା ଦେବାକୁ ଯେଉଁ ଦାବି ଥିଲା ରାଷ୍ଟ୍ରପତି ପାଖରେ, ସେଇ ରାଷ୍ଟ୍ରପତିର ଆଦେଶରେ ଯେଉଁ ଗୃହମନ୍ତ୍ରୀ ପାଖକୁ ଗୋଟେ ଚିଠି ଗଲା ଏବଂ ସେଇ ଚିଠିକୁ ପ୍ରେରଣା କରାଗଲା ଆମର ଝାଡ଼ଖଣ୍ଡ ସରକାର ହେମନ୍ତ ସରକାରଙ୍କୁ ଯେ ହେମନ୍ତ ସରକାର, ଆପଣ ତୁରନ୍ତ ଯଥାଶୀଘ୍ର ଆମର ସାନ୍ତାଳୀ ଭାଷାକୁ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟ ଭାଷା ରୂପେ ମାନ୍ୟତା ଦିଅନ୍ତୁ। କିନ୍ତୁ ଆଜି ସଧ୍ୟା ଆମର ହେମନ୍ତ ସୋରେନଙ୍କର ନିଦ ଭାଙ୍ଗୁନାହିଁ। ଶୋଇଯାଇଛନ୍ତି ସେ ଆମର ଗଦି ଯେଉଁ ଆମର ଏସି ଭିତରେ। ତେଣୁ ଆଜି ଆମେ ସେ କୁଶପୁତଳିକା ଦାହ ମଧ୍ୟରେ ବିରୋଧ ଏବଂ ତାକୁ ଯୋଗାଇ ଉଠାଇବାକୁ ଆମେ ଚାହୁଁଛୁ ଯେ ହେମନ୍ତ ସରକାର होश में आओ ଏବଂ ଆମର ଯେଉଁ ସାନ୍ତାଳୀ ଭାଷାକୁ 345 ଧାରା ଦ୍ୱାରା ଆମର ଝାଡ଼ଖଣ୍ଡ ରାଜ୍ୟରେ ସାନ୍ତାଳୀ ଭାଷା ମାନ୍ୟତା ଦିଅନ୍ତୁ। ନଚେତ୍ ଆଗାମୀ ଦିନରେ ଏହି ଆନ୍ଦୋଳନ ଆମର ଜାରି ରହିବ ଏବଂ ଏହି ବାବଦରେ ଆମର ମାନ୍ୟତା ନ କରାଗଲେ ଆମର ସାନ୍ତାଳୀ ଭାଷାକୁ ଆମେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରେଲ ରୋଡ଼ ଚକାଜାମ କରିବାକୁ ବାଧ୍ୟ ହେବୁ। ବାସ୍।